ନମସ୍କାର ବନ୍ଧୁ, ଆମେ ବ୍ରହ୍ମ ମୁହୂର୍ତ୍ତ ସମୟ କ'ଣ ଏବଂ ମନୁଷ୍ୟକୁ କି ପ୍ରକାର ଫାଇଦା ଦେଇଥାଏ, ତାହା ଜାଣିବା। ଏହି ଭିଡ଼ିଓକୁ ଭଲ ଲାଗିଲେ ତାହାକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ବ୍ରହ୍ମ କୀର୍ତ୍ତ୍ୟଂ ମାତ୍ୟଂ ଲକ୍ଷ୍ମୀ ସ୍ୱାସ୍ଥ୍ୟ ବିଧିତଂ ବ୍ରହ୍ମ ମୁହୂର୍ତ୍ତଂ ସୂର୍ଯ୍ୟଗ୍ରାସ୍ଥିବଂ ଫି ଯଥା। ଅର୍ଥାତ୍ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିଲେ ମନୁଷ୍ୟ ଶରୀର କମଳ ପରି ପ୍ରଫୁଲ୍ଲିତ ହୋଇଥାଏ, ସୁସ୍ଥ, ସବଳ ଏବଂ ଶକ୍ତିଶାଳୀ ଏବଂ ଆୟୁ ବୃଦ୍ଧି ପ୍ରାପ୍ତ କରିଥାଏ। ବ୍ରହ୍ମ ମୁହୂର୍ତ୍ତଂ ୟଂ ନିଦ୍ରା ସ୍ୱାୟାଂ ମୁଖ୍ୟୟତି କାରଣଂ। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ଆମର ପୁଣ୍ୟକୁ ନାଶ କରିଥାଏ। ବ୍ରହ୍ମ ମୁହୂର୍ତ୍ତଂ ଭ୍ରତିଷ୍ଠିତಂ ସ୍ୱାର୍ଥ୍ୟଂ ରକ୍ଷାର୍ଥଂ ମାୟୁଷ୍ୟତି ତତ୍ର ସାର୍ବତ୍ୟಂ ସ୍ୱାସ୍ଥ୍ୟଂ। ଅର୍ଥାତ୍ ମାର୍କରେଶ ମୁହୂର୍ତ୍ତଂ ଶାନ୍ତି ଓ ଧୈର୍ଯ୍ୟ ମୁକୁଟ ମଧୁସୂଦନଂ। ଅର୍ଥାତ୍ ମନୁଷ୍ୟ ବିମାରୀ ମୁକ୍ତି ବା ଅଚିନ୍ତତା ଏବଂ ଲକ୍ଷ୍ୟ ପ୍ରତି ଓ ଦୀର୍ଘାୟୁ ହୋଇଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିବା ଉଚିତ। ଆମେ ସନାତନ ବା ବେଦ ପୁରାଣରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିବା ଉଚିତ। ସଂସ୍କୃତରେ କୁହାଯାଇଛି ବା ଲେଖାଯାଇଛି, ଏକ ବ୍ରହ୍ମ ମୁହୂର୍ତ୍ତଂ ଚକ୍ରକାରୀ ଫଳ ବା ଅମୃତ ବେଳ। ଅର୍ଥାତ୍ ସୂର୍ଯ୍ୟ ଉଦୟ 96 ମିନିଟ୍ ପୂର୍ବରୁ ଉଠିଲେ ଯାହା କାର୍ଯ୍ୟ ବା ଧ୍ୟାନ, ଯୋଗ, ଉପାସନା କଲେ ଆମକୁ ଚକ୍ରକାରରୁ ଫାଇଦା ମିଳେ, ଯାହାଫଳରେ ଆମକୁ ନିରୋଗ ବା ଆମର ଆୟୁ ବୃଦ୍ଧି ହୋଇଥାଏ। କିନ୍ତୁ ଆମେ ଆମର କିଛି ବି ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ବ୍ରହ୍ମ ମୁହୂର୍ତ୍ତ ଜ୍ଞାନ ମିଳିଥାଏ। ତେଣୁ ସତ୍ୟ ଯୁଗରେ ଆଶ୍ରମରେ ଶୁଭ 4ରୁ 6 ମଧ୍ୟରେ ଧ୍ୟାନ ଓ ଜ୍ଞାନ ପ୍ରତି ଯୋଗ ବା ପ୍ରାଣାୟାମ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆମ ଶରୀର ରୋଗମୁକ୍ତ ଏବଂ ଜ୍ଞାନ ଶକ୍ତି ବଢ଼ିଥାଏ। ଏହି ସମୟ ଠିକ୍ ସମୟ, ଯାହା ବେଦ ବା ପୁରାଣରେ ବର୍ଣ୍ଣନା କରାଯାଇଛି। ଦି କ୍ରିଏଟର। ଏହା ଏକ ଅନ୍ଧବିଶ୍ୱାସ ନୁହେଁ, ଏହାକୁ ମଧ୍ୟ ବଡ଼ ବଡ଼ ଗୁଣୀ ଜ୍ଞାନୀ ସ୍ୱୀକାର କରନ୍ତି। About your discipline, about your work ethics. What drove you to first, sort of motivate you yourself to this kind of discipline and work ethic? Because I think that is something which will go across life, across industries. Actually, we were all born, when we were born, हम लोग जब स्कूल में जाते थे तो स्कूल की टाइमिंग होती थी सुबह, किसी की टाइमिंग होती थी 8 से लेके 4, 9 से लेके 6। हम लोग सही टाइम पे स्कूल पहुंच जाया करते थे, नहीं तो स्कूल की टीचर देख, रिकॉर्डिंग गलत कर रहा, रिमार्क देख। दे देगी या तो पेरेंट्स को बुला लेगी। इसको ये आप सभी रिकॉर्डिंग। जानते हैं। फिर हम लोगों ने अपनी आदतें बिगाड़ दी सुबह लेट उठने की। हमारे पास वो आदत बचपन से ही थी, क्योंकि सुबह अगर 8 बजे स्कूल जाना है तो 6, 6:15 बजे तो उठना ही पड़ता था। ये हमने आदतें खुद ही बिगाड़ी हैं। So this, I would say, all this which is there within me, I would, मेरा सारा श्रेय मैं अपने पिता और माता को देना चाहूँगा, because it is because of them that I still keep it with myself. दो video I would डालेंगे also इसमें। request everybody, एक छोटी सी बात है, मतलब I just want to share with you guys, कोशिश करके शाम का खाना 6:30 बजे तक खा लिया करें। ट्रस्ट मी, जितनी बीमारियां हैं, कई बीमारियों से आपको फ़ायदा होगा। I know it's a very different way of talking, but I would believe that 6:30 is a great way of having a very, very healthy life. ଯଦି ଆମେ ପ୍ରତିଦିନ ବଡ଼ି ଭୋରରୁ ଉଠି ଧ୍ୟାନ, ଜ୍ଞାନ, ଦୌଡ଼ିବା ଏବଂ ତେବେ ଆମକୁ କିଛି ବି ରୋଗ ହୋଇନଥାଏ, ଯାହାଫଳରେ ଆମକୁ ଠିକ୍ ସମୟରେ ନିଦ୍ରା ଏବଂ ଠିକ୍ ସମୟରେ ଖାଇବା କାର୍ଯ୍ୟ କରିଥାଉ। ଏହା ଫଳରେ ଆମ ମନ ଶାନ୍ତି ଏବଂ ପ୍ରଫୁଲ୍ଲ ଭାବରେ କାମ କରିଥାଏ। ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତକୁ ଆମେ ଶାନ୍ତି ଏବଂ ବେଦ ପୁରାଣରେ ବହୁତ ମହତ୍ତ୍ୱ ଦିଆଯାଇଛି। ମନୁଷ୍ୟ ମୁକ୍ତି ବ୍ରହ୍ମ ମୁହୂର୍ତ୍ତଂ ବିକ୍ଷତಂ ଧାର୍ଯ୍ୟର୍ଥಂ ଗୁଣ ଚିତାୟନಂ କାର୍ଯ୍ୟ ଲକ୍ଷଣାୟନಂ ତନୁଲମ୍ବಂ ଚତୁର୍ଥୟಂ। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମେ ବେଦ ପୁରାଣ ଜ୍ଞାନ କଲେ ମଧ୍ୟ ଆମେ ତାହା ପ୍ରାପ୍ତ କରିଥାଉ। ଆମକୁ କୌଣସି କଠିନ କାମ ହେଲେ ମଧ୍ୟ ଏହାକୁ ଆମେ ଏହା କରିଥାଉ। ଏହି ସମୟରେ ଜ୍ଞାନ ବା ପଢ଼ିବା ବା କିଛି କାମ କଲେ ମଧ୍ୟ ଆମେ ସଫଳତା ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତ ସମୟ କାହିଁକି ଶକ୍ତିଶାଳୀ ଏବଂ ଜ୍ଞାନ ପାଇବା ଉଚିତ? ଏହି ସମୟରେ ବ୍ରହ୍ମାଣ୍ଡ ସ୍ୱଚ୍ଛ ଏବଂ ନିର୍ମଳ ହୋଇଥାଏ। ତେଣୁ ଏହାକୁ ବ୍ରହ୍ମ ମୁହୂର୍ତ୍ତ ଠିକ୍ ସମୟ ବୋଲି କୁହାଯାଏ। ଶୁଭ ମୁହୂର୍ତ୍ତ ବା ଆଚ୍ଛା ଦିନ। ଆମେ ସବୁ କାମ ଶୁଭ ମୁହୂର୍ତ୍ତ ଏବଂ ଶୁଭ ସମୟ ଦେଖି ଆରମ୍ଭ କରିଥାଉ, କାରଣ ଆମେ ଏହି କାମ ଏବେ ବି ଭଲ ଭାବରେ ହୋଇଥାଏ। ଯେପରି ବିବାହ କାର୍ଯ୍ୟ, ଗୃହ ପ୍ରବେଶ, ଏସବୁ କାର୍ଯ୍ୟ ଆମେ ପୁରାଣ ବା ଶାସ୍ତ୍ର ଅନୁସାରେ କରିଥାଉ। ମୁହୂର୍ତ୍ତ ଆମେ କିପରି ଜାଣିଥାଉ? ଏକ ମୁହୂର୍ତ୍ତ ବରାବର 2 ଘଡ଼ି। ଏକ ଘଡ଼ି ବରାବର 24 ମିନିଟ୍। 2 ଘଡ଼ି ବରାବର 48 ମିନିଟ୍। 48 ମିନିଟ୍ ବରାବର ଏକ ମୁହୂର୍ତ୍ତ କୁହାଯାଏ। 24 ଘଣ୍ଟା ବା 30 ମୁହୂର୍ତ୍ତ କୁହାଯାଏ। ତେଣୁ ମୁହୂର୍ତ୍ତ ଆମେ ପୁରାଣ ବା ଗ୍ରନ୍ଥ ଶାସ୍ତ୍ରକୁ ଦେଖି ସେହି ସମୟ ପଢ଼ିବା ବା ଜ୍ଞାନ ପାଇବା ଠିକ୍ ବୋଲି ମନେ କରିଥାଉ। ତେଣୁ ଆମେ କୌଣସି ସ୍ଥାନକୁ ଯିବା ବାହାରିବା ପୂର୍ବରୁ ଆମେ ବ୍ରହ୍ମ ମୁହୂର୍ତ୍ତ ସମୟ ମଧ୍ୟ ଜାଣିଥାଉ। ମନ ବିଚଳିତ ହେଲେ, ମନୁଷ୍ୟ ଏକାଗ୍ରତା ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଧ୍ୟାନ ବା ଜ୍ଞାନ ବା ପୂର୍ବ ମୁନି ଋଷିମାନେ ଏହା ସେମାନେ ପାହାଡ଼ ପର୍ବତରେ ମେଡ଼ିଟେସନ୍ କରୁଥିଲେ। ପୃଷ୍ଠ ବ୍ରହ୍ମଚକ୍ର ଚାଲିଥାଏ। ଆପଣ ଜାଣିବାକୁ ଚାହାନ୍ତି ଯେ ବ୍ରହ୍ମ ମୁହୂର୍ତ୍ତ ସମୟ ମନୁଷ୍ୟକୁ କିପରି ଭାବରେ ସାହାଯ୍ୟ କରିଥାଏ, ଯାହାଫଳରେ ମନୁଷ୍ୟକୁ ଜ୍ଞାନ ଧ୍ୟାନ କରିବା ପାଇଁ ସୁଯୋଗ ମିଳେ ଓ ଏବଂ ମନୁଷ୍ୟ ସୁସ୍ଥ ସବଳ ରହିଥାଏ। 6ରୁ 9 ରୁଦ୍ରକାଳ, ଏହି ସମୟରେ ଶୋଇବା ଉଚିତ ନୁହେଁ। 9ରୁ 12 ରାକ୍ଷସ କାଳ, ଏହି ସମୟ ମନୁଷ୍ୟ ଜାଗି ରହିବା ଉଚିତ ନୁହେଁ। 12ରୁ 3, ଏହି ସମୟକୁ ଗନ୍ଧର୍ବ କାଳ ମଧ୍ୟ କୁହାଯାଏ, ଯେଉଁ ସମୟରେ ମନୁଷ୍ୟ ଗଭୀର ନିଦ୍ରାରେ ଥାଏ। 3ରୁ 6, ଏହି ସମୟକୁ ମହେନ୍ଦ୍ର କାଳ, ଏହି ସମୟରେ ସବୁ କାମ କରାଯିବା ଉଚିତ। ଏହି ସମୟରେ ମନୁଷ୍ୟ ବିଛଣା ଛାଡ଼ିଦେବା ଉଚିତ, କାରଣ ଏହି ସମୟରେ ମନୁଷ୍ୟ ଧ୍ୟାନ, ଜ୍ଞାନ, ଯୋଗ ଏବଂ ମେଡ଼ିଟେସନ୍ କଲେ ତାହାକୁ ଜ୍ଞାନ ବଢ଼ିଥାଏ ଓ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। କିନ୍ତୁ ଏହି ସମୟରେ ବ୍ରହ୍ମାଣ୍ଡ ଶକ୍ତି ଅଧିକ ଥାଏ। ଏହି ସମୟରେ ବ୍ରହ୍ମାଣ୍ଡର ଅଧିକ ଶକ୍ତି ଥାଏ। ଏହି ସମୟରେ ବାୟୁମଣ୍ଡଳ 41% ଅମ୍ଳଜାନ ଏବଂ 4% ଅଙ୍ଗାରକାମ୍ଳ ରହିଥାଏ। ତେଣୁ ଏହି ସମୟକୁ ବାୟୁମଣ୍ଡଳ ସ୍ୱଚ୍ଛ ବାତାବରଣ ହୋଇଥାଏ। ଯେପରି କୌଣସି ବୀଜକୁ ଅର୍ପଣ କଲେ ତାହା ଶୁଭ, ତାହା ଭଲ ଭାବରେ ଅଙ୍କୁରିତ ହୋଇଥାଏ, ସେହିପରି ମନୁଷ୍ୟ ଏହି ସମୟରେ ଜ୍ଞାନ, ଧ୍ୟାନ ଏବଂ ପଢ଼ିବା ଯୋଗୁଁ ତାହାର ସ୍ମରଣ ଶକ୍ତି ବଢ଼ିଥାଏ। ତେଣୁ ପୁରାଣରେ ମଧ୍ୟ କୁହାଯାଇଛି, ବ୍ରହ୍ମ ମୁହୂର୍ତ୍ତ ସମୟ ମନୁଷ୍ୟ ଛାଡ଼ି ଏ ବିଛଣା ଛାଡ଼ିବା ଉଚିତ। ତାହା ରୋଗମୁକ୍ତ ହୋଇଥାଏ ଏବଂ ଶାନ୍ତି ବା ଦୀର୍ଘାୟୁ ହୋଇଥାଏ। ତେଣୁ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତ ସମୟ ପୂର୍ବରୁ ଉଠିବା। ମିନିମମ୍ ନଏଜ୍ ପଲ୍ୟୁସନ୍, ଯେପରି କୁହାଯାଇଛି, ମନୁଷ୍ୟକୁ ଅଧିକ ଶବ୍ଦ ବା ଭାଇବ୍ରେସନ୍ ହେଲେ ତାଙ୍କର ବ୍ଲଡ଼ ପ୍ରେସର ଇନକ୍ରିଜ୍ ହୋଇଥାଏ, କାରଣ ଅଧିକ ଶବ୍ଦ ଯୋଗୁଁ ମନୁଷ୍ୟ ଧ୍ୟାନ, ଜ୍ଞାନ ଶକ୍ତି ହରାଇ ବସେ, ଯାହାଫଳରେ ମନୁଷ୍ୟର ବ୍ଲଡ଼ ପ୍ରେସର ବଢ଼ି ମୃତ୍ୟୁବରଣ କରିଥାଏ, ଯାହାକୁ ଆମେ ହାର୍ଟ ଆଟାକ୍ ବୋଲି କହିଥାଉ। ତେଣୁ କୁହାଯାଇଛି, ଶୁଭ 4ରୁ 6 ମଧ୍ୟରେ ଜ୍ଞାନ, ଧ୍ୟାନ ଓ ପ୍ରାଣାୟାମ କରିବା ଉଚିତ। ଏହି ସମୟ ବାୟୁମଣ୍ଡଳ ଶାନ୍ତ ଏବଂ ସ୍ୱଚ୍ଛ ରହିଥାଏ। ଏହି ସମୟରେ ଆମେ ଜ୍ଞାନ, ଧ୍ୟାନ, ପ୍ରାଣାୟାମ କଲେ ଆମର ଆୟୁ ବୃଦ୍ଧି ହୁଏ ଏବଂ ସ୍ମରଣ ଶକ୍ତି ବଢ଼ିଥାଏ ଓ ରୋଗରୁ ମୁକ୍ତି ମିଳିଥାଏ। ମଧୁ ବାତାବରଣ, ଅର୍ଥାତ୍ ବାୟୁମଣ୍ଡଳରେ 41% ଅମ୍ଳଜାନ, 4% ଅଙ୍ଗାରକାମ୍ଳ ଥାଏ। ଏହି ସମୟରେ ବାୟୁମଣ୍ଡଳ ସ୍ୱଚ୍ଛ ନିର୍ମଳ ହୋଇଥାଏ। ଏହି ସମୟ ପଢ଼ିବା ବା ଯୋଗ କରିବା ଠିକ୍ ସମୟ ହୋଇଥାଏ। ତେଣୁ ଆୟୁର୍ବେଦରେ ମଧ୍ୟ କୁହାଯାଇଛି, ମନୁଷ୍ୟ ପାଞ୍ଚଟି ତତ୍ତ୍ୱ ଦ୍ୱାରା ସୃଷ୍ଟି: ବାତ, ଆକାଶ, ବାୟୁ, ଅଗ୍ନି, ବେଦ, ପାଣି, ମିଟି। ଆମ ଶରୀର ପାଞ୍ଚ ତତ୍ତ୍ୱ ଦ୍ୱାରା ମିଳନ। ତେଣୁ ଧ୍ୟାନ, ଯୋଗ ଯୋଗୁଁ ଏହା ସମ୍ଭବ ହୋଇଥାଏ। ସ୍ପେସ୍, ଏୟାର, ଫାୟାର, ୱାଟର ଏବଂ ଆର୍ଥ। ସ୍ପେସ୍ ଏବଂ ଏୟାରଙ୍କ ଦ୍ୱାରା ବାତ, ଏୟାର ଏବଂ ଫାୟାରଙ୍କ ଦ୍ୱାରା ପିତ୍ତ, ୱାଟର ଏବଂ ଆର୍ଥ ଦ୍ୱାରା କଫ। ବାତ ଶକ୍ତି ବା ପିତ୍ତ, ଆକାଶ ବା ବାୟୁ, ପ୍ରାଣାୟାମ ଦ୍ୱାରା ଏହା ସମ୍ଭବ ହୋଇଥାଏ। ଆମର ପାଞ୍ଚଟି ତତ୍ତ୍ୱ ମିଳନ କରିବାକୁ ହେଲେ ଆମକୁ ପ୍ରତିଦିନ ପ୍ରାଣାୟାମ କରିବା ଉଚିତ। ଏହାଦ୍ୱାରା ଆମର ବାତ ଶକ୍ତି, ପିତ୍ତ ଶକ୍ତି ଏବଂ ବାତ ଶକ୍ତି ଓ କଫ ଶକ୍ତିକୁ ନିୟନ୍ତ୍ରଣରେ କରିପାରିଥାଉ। ଏହାଦ୍ୱାରା ଆମେ ଶରୀର ରୋଗମୁକ୍ତ ହେଉ ଏବଂ ଆମର ଏକାଗ୍ରତା ଏବଂ ଧ୍ୟାନ ବଢ଼ିଥାଏ, ଯାହାଫଳରେ ମନୁଷ୍ୟ ଅଳ୍ପ ସମୟରେ ମଧ୍ୟ ସବୁ କାର୍ଯ୍ୟ କରିପାରେ। ସବୁଠାରୁ ଖାସ୍ କଥା ଯେ ଶକ୍ତିର ଦେବତା ହେଉଛନ୍ତି ମାତା ପାର୍ବତୀ ଏବଂ ମହାଦେବ ଶିବ। ତେଣୁ ଏହି ଚକ୍ରରେ ବ୍ରହ୍ମାଣ୍ଡ ଚକ୍ର ଚାଲିଥାଏ। ଏହି ଚକ୍ର ଦ୍ୱାରା ଧ୍ୟାନ, ଜ୍ଞାନ, ରୋଗ ନିରୋଗ ହୋଇଥାଏ। ତେଣୁ ମନୁଷ୍ୟ ପ୍ରତିଦିନ ଏହି ଚକ୍ରରେ କରିବା ଉଚିତ, ଅଧିକ ଶକ୍ତି ମିଳିଥାଏ। ଆନନ୍ଦିତ ଚକ୍ରମ୍। ଏହି ଚକ୍ର ପ୍ରୟୋଗ କଲେ ମନୁଷ୍ୟ ଅଧିକ ଫଳପ୍ରାପ୍ତ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତି ପ୍ରତିଦିନ ଧ୍ୟାନ, ପ୍ରାଣାୟାମ ବା ବ୍ରହ୍ମ ମୁହୂର୍ତ୍ତରେ ଉଠି କାର୍ଯ୍ୟ କରିଥାଏ, ତାର ଆୟୁର ଶକ୍ତି, ଏକାଗ୍ରତା ଶକ୍ତି ବୃଦ୍ଧି ହୋଇଥାଏ। ତେଣୁ ବେଦ, ପୁରାଣ ବା ମୁନି ଋଷି ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠି ସେମାନେ କାର୍ଯ୍ୟ କରିଥାନ୍ତି। ତେଣୁ ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ ସମୟ କୁହାଯାଏ। ଏହି ଷ୍ଟୋରିକୁ ଭଲ ଲାଗିଲେ ବା ଶିକ୍ଷା ମିଳିଲେ ଏହାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ବା କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।